ଆମର ଦ୍ୱୈତନଗରର ଯେଉଁ ପୌର ନିର୍ବାଚନ ଗତକାଲି ଥିଲା ଶାନ୍ତି ଶୃଙ୍ଖଳାର ସହିତ ସମାହିତ ହୋଇଛି। ଭୁବନେଶ୍ୱର, କଟକ, ଚୌଦ୍ୱାର, ଜଟଣୀ ଚାରିଟି ଯାକ ଜାଗାର ଆସନ୍ତାକାଲି ଭୋଟ ଗଣତି ହେବ। ଲୋକଙ୍କର ଭୋଟ ଇଭିଏମ୍ରେ କଏଦ ହୋଇ ଷ୍ଟ୍ରଙ୍ଗରୁମ୍ରେ ରହିଛି। ଷ୍ଟ୍ରଙ୍ଗରୁମ୍ରେ ଆମର ଦ୍ୱିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ହୋଇଛି। କାଲି ଯେତେବେଳେ ଭୋଟ ଗଣତି ହେବ, ଆପଣ ଜାଣିଛନ୍ତି ଯେ ଷ୍ଟ୍ରଙ୍ଗରୁମ୍ରୁ ଏସ୍କର୍ଟ ସହିତ ଇଭିଏମ୍ ଆସେ ଗଣତି କେନ୍ଦ୍ରକୁ, ଆଉ ସେଠି ଗଣତି ହୋଇଥାଏ। ତେଣୁ ସେଥିପାଇଁ ଆମର ଯେଉଁଠି ଆମର ଷ୍ଟ୍ରଙ୍ଗରୁମ୍ ଖୋଲାଯାଇଛି, ଯେମିତି ବୋସ୍ ହେଉ କଟକରେ ବା ଭୁବନେଶ୍ୱରରେ ବିଜେପି କଲେଜ ହେଉ, ସେମିତି ଜଟଣୀ ଆଉ ଚୌଦ୍ୱାରରେ ଆମର କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। କାଲି ରେଜଲ୍ଟ ବାହାରିଲା ପରେ ବିଜୟୀ ପ୍ରାର୍ଥୀ ଭିକ୍ଟ୍ରି ପ୍ରୋସେସନ୍ ବି କରିପାରନ୍ତି, ତେଣୁ ତାକୁ ନଜରରେ ରଖି ଆମେ ପୋଲିସ ବନ୍ଦୋବସ୍ତ କରିଛୁ। ଗୋଟେ ବଡ଼ କଥା ହେଲା, ରେଜଲ୍ଟ ବାହାରିଲା ପରେ ବି କାଁ ଭାଁ ଗଣ୍ଡଗୋଳ ଦେଖାଦେଇଥାଏ, ତାକୁ ନଜରରେ ରଖି ବି ପୋଲିସ ବ୍ୟବସ୍ଥା କରାଯାଇଛି। ମୋଟାମୋଟି କହିବାକୁ ଗଲେ ଏ ସବୁ ଦିଗ ପ୍ରତି ଆମେ ନଜର ଦେଇଛୁ। ସାଇଡ୍ ବାଇ ସାଇଡ୍ ଏଠି ଆପଣଙ୍କର ଆସେମ୍ବଲି ବି ଚାଲିଛି। ଯେମିତି କାଲି ସୁରୁଖୁରୁରେ ସମସ୍ତ ଅଫିସର ତାଙ୍କର କର୍ମକୁଶଳତା ଦେଖାଇଥିଲେ, ଡିସିପି ଭୁବନେଶ୍ୱର, ଡିସିପି କଟକ, ଅନ୍ୟ ଯେଉଁ ବରିଷ୍ଠ ଅଧିକାରୀମାନେ ଇଲେକ୍ସନ୍ କାର୍ଯ୍ୟରେ ନିୟୋଜିତ ହୋଇଥିଲେ, ସେମାନେ ଅତି ନିଷ୍ଠାର ସହିତ କାମ କରି ଏ ଯେଉଁ ଇଲେକ୍ସନ୍ ପ୍ରକ୍ରିୟାକୁ ଶାନ୍ତିଶୃଙ୍ଖଳାର ସହିତ କରିଥିଲେ। ତେଣୁ ମୋର ଦୃଢ଼ ବିଶ୍ୱାସ ଆମର ଯେଉଁଭଳି ବ୍ୟବସ୍ଥା ରହିଛି, ସେ ଆମର CCTV ବ୍ୟବସ୍ଥା ବି ରହିଛି ସେସବୁ ଜାଗାରେ, ନିଶ୍ଚିତ ଭାବରେ ଆମ ବ୍ୟବସ୍ଥା ଫଳପ୍ରସୂ ହେବ ଆଉ ଶାନ୍ତିଶୃଙ୍ଖଳାର ସହିତ ଗଣତି କାର୍ଯ୍ୟକ୍ରମ ଶେଷ ହେବ। ଆଉ ଯଦି ତାପରେ ବି ଯେଉଁ ଭିକ୍ଟ୍ରି ପ୍ରୋସେସନ୍ ବା ଅନ୍ୟାନ୍ୟ ଯାହା ବି ପ୍ଲାନ୍ ଯିଏ କରନ୍ତି, ତାକୁ ତା ପାଇଁ ମଧ୍ୟ ଆମେ ବ୍ୟବସ୍ଥା ରଖିଛୁ।